ତାରି ଭିତରେ ପୁଣି ରହିଛି ଲୋକଙ୍କର ସଂସ୍କୃତିର ଝଲକ। ଏଠାକାର ବାସିନ୍ଦା ଆଦିବାସୀ ସକାଳୁ ସଞ୍ଜ ଯାଏଁ ହଜିଯାଆନ୍ତି ପ୍ରକୃତିର କୋଳରେ। ଦିନର ହାଡ଼ଭଙ୍ଗା ପରିଶ୍ରମକୁ ଭୁଲି ଯାଆନ୍ତି ସୁନସାନ ରାତି ଏବଂ ସକାଳ ସୂର୍ଯ୍ୟଙ୍କ ସୁନେଲି କିରଣରେ। ଏଠାକାର ଲୋକକଳା ହୁଏତ ଆଜି ଇତିହାସ ହେବାକୁ ବସିଛି, ତଥାପି ମାଦକତା ରହିଛି ସେମାନଙ୍କ ଗୀତ, ବାଦ୍ୟ ଏବଂ ନୃତ୍ୟରେ। ଏସବୁକୁ ସାଉଁଟି ଆଣିଛନ୍ତି ଆମ ରିପୋର୍ଟର ସରୋଜ କୁମାର ବେହେରା। ମାଦଳ ବାଜିଲେ ଅଧୀର ହୋଇ ଉଠେ ଅଧୀର ହୋଇ ଉଠେ ଏମାନଙ୍କ ପାଦ। ବଇଁଶୀର ସୁର ମନକୁ ଛୁଇଁ ମତାଣିଆ କରେ। ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଆଦିବାସୀ। ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ଏବଂ ଉତ୍ସବରେ ନାଚ ଗୀତର ଆସର ଜମେ। ଏକାଠି ହୋଇ ସମସ୍ତେ ମନାନ୍ତି ଉତ୍ସବ। ତେବେ ଆଧୁନିକତାର ଚାକଚକ୍ୟରେ ଏସବୁ ଲୋକକଳା ହଜିଯିବାକୁ ବସିଛି। ବର୍ତ୍ତମାନର ଜୀବନଶୈଳୀ ପ୍ରଭାବିତ କରିଛି ଏମାନଙ୍କୁ। ଶିମିଳିପାଳରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ବାସ କରନ୍ତି। ଏମାନଙ୍କ ମଧ୍ୟରେ ମୁଣ୍ଡା, ବାଥୁଡ଼ି, ଭୁଆଁ, ସାଉନ୍ତି, ଲୋଧା, କୋହଳ, ସାନ୍ତାଳୀ, କୁଡ଼ୁମି ଆଦି ରହିଛନ୍ତି। ଏମାନଙ୍କ ପର୍ବପର୍ବାଣୀ ମଧ୍ୟରେ ରହିଛି ଧାନ ବୁଣା, ହରିଆଳି ସିମି, ଜାନ୍ତାଳ ପର୍ବ, ନୂଆଖାଇ, ମକର ପର୍ବ, ସହରା, ଗୋପୂଜା, ମାଘ ପର୍ବ, ଫୁଲଭାଗିଣୀ ପର୍ବ, ଚୈତି ପର୍ବ ଆଦି ଖୁବ୍ ଧୁମଧାମରେ ପାଳନ କରାଯାଏ। ରାତି ତମାମ ଚାଲେ ନାଚ ଗୀତ। ପୁଣି କେତେକ ଗାଁରେ ପର୍ବ ସବୁ ମାସ ମାସ ଧରି ଚାଲିଥାଏ। ଯିଏ ଯେଉଁଠି ଥାଆନ୍ତି ଚାଲି ଆସନ୍ତି ଏକାଠି ହେବାକୁ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ଯେଉଁ ଆଦିବାସୀମାନେ ବସବାସ କରୁଛନ୍ତି, ତାଙ୍କର ପର୍ବପର୍ବାଣୀ ଗୁଡ଼ିକ ନିଆରା। ସେମାନେ ବର୍ଷ ତମାମ ପ୍ରାୟ ମସ୍ତକୁ ନେଇକି ରହନ୍ତି। ନାଚ ଗୀତରେ ତାଙ୍କର ହାତକୁ ହାତ ମିଳେଇ ଗାଁ ସାରା ପର୍ବପର୍ବାଣୀରେ ମସଗୁଲ ହେଇଯାଆନ୍ତି। ଏଭଳିଆ ପରମ୍ପରା ଦେଖିବାକୁ ନିଆରା। ମିଛ କହିବେ ନାହିଁ, ମାନେ ସତରେ ସେମାନେ ପଛାନ୍ତି ନାହିଁ ଏବଂ ଆକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଅଞ୍ଚଳର ଲୋକମାନେ କେମିତି ଭଲରେ ରହିବେ ସେଥିପ୍ରତି ସେମାନେ ସବୁବେଳେ ଦୌରୀ ଭାଇମାନେ ସମସ୍ତେ ଚେଷ୍ଟା କରିଥାନ୍ତି ଯେ ଆମ ପୂଜା ପୋଷା କଲେ ସୁନିଶ୍ଚିତ ସେମାନେ ଆଶୀର୍ବାଦ ଆମର ପାଖରୁ ନେଇକି ସେମାନେ ଭଲରେ ଥାନ୍ତୁ, ସବୁବେଳେ ସେମାନେ ଚିନ୍ତାମଗ୍ନ ଥାନ୍ତି।